ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନରେ କରାଯାଉଥିବା ଏକ ରାସ୍ତା କାମକୁ ନେଇ ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକ ଝିର୍ଲାପାଲି ପଞ୍ଚାୟତରେ ଦୁଇଟି ଗୋଷ୍ଠୀ ମଧ୍ୟରେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ଘଟଣା ଏବଂ ଥାନାରେ ଅଭିଯୋଗ ସହ ଉଭୟ ପକ୍ଷ ଦେଇଥିବା ଏତଲା ଆଧାରରେ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଡବ୍ଲ୍ୟୁଓଡିସି ପାଣ୍ଠିରୁ 9,50,000 ଟଙ୍କାରେ ଝିର୍ଲାପାଲି ପଞ୍ଚାୟତ ଅନ୍ତର୍ଗତ ଅୟତାପଡ଼ାରୁ ବଡ଼ବାହାଲ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇ ଆଚରଣ ବିଧି ପାଇଁ କାମ ବନ୍ଦ ଥିଲା। ଆଚରଣ ବିଧି ହଟିଲା ପରେ କାର୍ଯ୍ୟ ହେଉଥିବା ସମୟରେ ଝିର୍ଲାପାଲି ସରପଞ୍ଚଙ୍କ ସ୍ୱାମୀ ଭଗୀରଥୀ ଛତ୍ରିଆ, ସ୍ୱାଗତ ଛତ୍ରିଆ, ପବିତ୍ର ଛତ୍ରିଆ, ନରେଶ ବାଗ, ଆନନ୍ଦ ଭଞ୍ଜ, ଗୋପାଳ ବୁଡ଼ା, ଚିରଞ୍ଜୀବ ବାଗ, ସରୋଜ ବୁଡ଼ା, ତରଣୀ ଛତ୍ରିଆ, ପ୍ରେମସାଗର କିଷାନ, ତ୍ରିଲୋଚନ ମାଝୀ ପ୍ରମୁଖ ଆସି କାର୍ଯ୍ୟରେ ବାଧା ଦେବା ସହ ନିର୍ମାଣ ସାମଗ୍ରୀ ଫିଙ୍ଗା ଫୋପଡ଼ା କରିବା ସହ କାମ ବନ୍ଦ ନ କଲେ ମାରିଦେବାକୁ ଧମକ ଚମକ ଦେଇଥିଲେ ବୋଲି ବଡ଼ବାହାଲ ଓ ଅୟତାପଡ଼ା ଗ୍ରାମର 5 ନମ୍ବର ୱାର୍ଡ଼ ସଭ୍ୟ ବୁଧଦେବ ଛତ୍ରିଆ, ଦୀନବନ୍ଧୁ ଛତ୍ରିଆ, ପ୍ରମୋଦ ଜୟପୁରିଆ, ଅନିରୁଦ୍ଧ ନାୟକ, ହୃଷିକେଶ କିଷାନ, ଯୋଗେଶ୍ୱର ମାଝୀ, ଜେନାମଣି ଛତ୍ରିଆ, ଦୁଃଖବନ୍ଧୁ ଛତ୍ରିଆ, କୁଶ କିଷାନ ପ୍ରମୁଖ କୋଲାବିରା ଥାନାରେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି। ଅପରପକ୍ଷରେ କାର୍ଯ୍ୟ ବନ୍ଦ କରାଉଥିବା ଗୋଷ୍ଠୀ ମଧ୍ୟ ଉପରୋକ୍ତ ଅଭିଯୋଗକାରୀମାନଙ୍କ ବିରୁଦ୍ଧରେ ପାଲଟା ଥାନାରେ ଏତଲା ଅଭିଯୋଗ କରିଛନ୍ତି।